ମୋ ନାଁ ହଉଛି ବୁଲବୁଲ, ନାଁଟି ମୋର ବୁଲବୁଲ, କଥାଟି ମୋର ଚୁଲବୁଲ, ଯିଏ ମୋ ସାଙ୍ଗେ ଝଗଡା କରିବ ତାର ହୋଇବ ହୁଲହୁଲ। ତମେ ଯଦି କହୁଛ ଗୋଟେ ଫଟୋ ଉଠେଇ ଆସୁ ନା, ଆସୁ ଦିଦି, ସେଠି ବସିକି ଉଠେଇଥାନ୍ତି। ଆଉ ଏଠି ବସିକି ତ ମୁଁ କାଖେଇକିରି ଫଟୋ ଉଠେଇବି ନା, କଥା କହୁଛି ଖୁଡ଼ିକି ନା ଆତ୍ମା ଯାଉଛି ଉଡିକି। ଭଗବାନ ଦିଦି ଟିକେ ହସିଲେ। ମୁଁ ଆଜି ରାସ୍ତାରେ ଯାଉଥିଲି, ଗୋଟେ ଭଙ୍ଗା ସିମ୍ଟେ ମିଳିଲା। ମୁଁ ବୁଝିଗଲି, ଆଚ୍ଛା ନିଶ୍ଚୟ କୋଉ ଝିଅର ଗୋଟେ ମ୍ୟାରେଜ ହେଇଗଲା ବୋଧେ। ଗଇଦା ନେଇକି ପଳାବା, ମୋ ଗର୍ଲଫ୍ରେଣ୍ଡ ମୋତେ ଛାଡି ପଳେଇଲା, ବଞ୍ଚି ପାରିବିନି ଦେବି ନା, ମୁଁ ଜୀବନଠୁ ବି ଅଧିକା ଭଲ ପାଏ ତାକୁ, ମରିଯିବି ମୁଁ। ଏମିତି କାନ୍ଦିନି କାନ୍ଦିନି କାନ୍ଦିନି, ତା ସାନ ଭଉଣୀ ପଟିଗଲା। ଆରେ ଟୁଇ, କହିଲୁ କରେଣ୍ଟ କୋଉଠୁ ଆସେ? ସାର୍ ଏଇଟା ମୁଁ ଜାଣିଛି, ମାମୁଁ ଘରୁ। ଚୁପ୍, ତତେ କିଏ କହିଲା ମାମୁଁ ଘରୁ କରେଣ୍ଟ ଆସେ ବୋଲି? ଲାଇନ କଟିଗଲେ ବାପା କହିବା, ଶଳା ଲାଇନ କାଟିଦେଲା ବାପା, ଶଳା ବା ମୋ ମାମୁଁ କି ଛୁଆ। ଜୀବନ ସାରା ମୋର ଗୋଡ ହାତ ମୋଡି ସେବା କରିବାକୁ ପଡିବ। ଭାଇ ମୋ ପାଖରେ ମୋ ସାଙ୍ଗମାନେ ଅଛନ୍ତି, ମୋ ପାଖରେ ସୁନ୍ଦରିଆ ମାଣ୍ଡୁ ବି ଅଛି, ତୋ ପାଖରେ କଣ ଅଛି? ତୋ ପାଖରେ ତୋ ସୁନ୍ଦରିଆ ମାଣ୍ଡୁ ବି ଥାଇପାରେ, ତୋ ପାଖରେ ତୋ ସାଙ୍ଗମାନେ ଥାଇପାରନ୍ତି, ହେଲେ ମୋ ପାଖରେ ମୋ ବାପା ମା ଅଛନ୍ତି। ସାଙ୍ଗମାନେ ଛାଡି ଦେଇ ପଳେଇବେ, ମାଣ୍ଡୁ ବି ଛାଡି ଦେଇ ପଳେଇବ, କିନ୍ତୁ ବାପା ମା ମଲା ପର୍ଯ୍ୟନ୍ତ ପାଖରେ। ସାଙ୍ଗ ଏଠି ମନ୍ଦୁବାର କଣ ପାଇଁ ବସିଛୁ? ଆରେ ମୋ ମାଣ୍ଡୁଟା ଭୁବନେଶ୍ୱର ପଳେଇଲା ରେ ପଢିବା ପାଇଁ, କହିଛି ତ ଆସିଲେ ବାହାଘର ହବ। ହାତକୁ ଦିହାତ ହେଇଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି। ଡାଡି ଆକ୍ଚୁଆଲି କଥା କଣ କି, ମୁଁ ଏବେ ବାହାବାକୁ ଚାହୁଁନି। ଆରେ ନା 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 ନା, ମୁଁ ତୋ ବାହାଘର କଥା କହୁନି, ମୁଁ ମୋ ବାହାଘର କଥା କହୁଛି। ଭାଇ ମୋ ସିମ୍ରେ ଗୋଟେ 10 ଟଙ୍କା ରିଚାର୍ଜ କରିଦେବେ। ମ୍ୟାଡ଼ାମ 10 ଟଙ୍କା ରିଚାର୍ଜ କଲେ 7 ଟଙ୍କା ଆସିବ। 7 ଟଙ୍କା ଆସିବ, ହଉ ତାହେଲେ ଆଉ 3 ଟଙ୍କାରେ ଲଲିପପ୍ ଦେଇଦିଅ। ଶ୍ରଦ୍ଧା ସାଇ, କାହାଣୀ